ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଏଇଠି କହିଦେଉଛି, କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ପାଇଁ ସାରା ଓଡ଼ିଶା କ'ଣ, ସାରା ବିଶ୍ୱରେ ମଧ୍ୟ ଚମକାଇ ଦେଇଛି। କାରଣ ପ୍ରେମିକଙ୍କୁ ବାନ୍ଧିଛି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବା କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲ କ୍ୟାମ୍ପସରେ ଜଣେ ବିଟେକ୍ ତୃତୀୟ ବର୍ଷର ଛାତ୍ରୀଙ୍କର ଯାହାକି ମୃତଦେହ ମିଳିବାର କିଛି ଘଣ୍ଟା ପରେ ସିଧାସଳଖ ପୋଲିସ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି। ତେବେ ମୃତ ଯୁବତୀଙ୍କର ବନ୍ଧୁ ଏବଂ ପରିଚିତମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରେମିକ ସେଇ ବିଶ୍ୱବିଦ୍ୟାଳୟର ମେକାନିକାଲ ଇଞ୍ଜିନିୟରିଂ ଛାତ୍ର ଏବଂ ପୀଡ଼ିତାଙ୍କ ଉପରେ 3 ବର୍ଷର ସମ୍ପର୍କ ମଧ୍ୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ। ତ ଜଣେ ସହପାଠୀ ଅଭିଯୋଗ କରିଛନ୍ତି ଯେ ନେପାଳର ମୃତ ପ୍ରକୃତି ଲାମସାଲଙ୍କୁ ତାଙ୍କ 3 ବର୍ଷର ସମ୍ପର୍କ ମଧ୍ୟରେ ଆଦିତ୍ୟ ଶ୍ରୀବାସ୍ତବ ନିରନ୍ତର ନିର୍ଯାତନା ଦେଉଥିଲେ। ତେବେ ଛାତ୍ରମାନଙ୍କର ଅଭିଯୋଗ ଆଧାରରେ ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ପୋଲିସ ଆଦିତ୍ୟଙ୍କୁ ଗିରଫ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆଦିତ୍ୟଙ୍କର ତାଙ୍କ ସହିତ ତାଙ୍କର ବ୍ରେକଅପ୍ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାକୁ ନେଇକି କ୍ୟାମ୍ପସ ନିକଟରେ ସହପାଠୀମାନେ ଅବରୋଧ କରିଥିଲେ। "ଆମେ ନ୍ୟାୟ ଚାହୁଁଛୁ" ସ୍ଲୋଗାନରେ ପ୍ରତିଧ୍ୱନିତ ହୋଇଥିଲା କିଟ୍ ପରିସର। ଏହାପରେ ତ୍ୱରିତ ପଦକ୍ଷେପ ନେଇଥିଲା ପୋଲିସ। ଖବର ଲେଖା ହେବା ସୁଦ୍ଧା ପରିସ୍ଥିତି ପରିଚାଳନା ଏବଂ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ସମୟରେ ମୃତଙ୍କ ଦେହ ଯାହାକି ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଏବଂ ତାଙ୍କ ପିତାମାତାଙ୍କୁ ଏହି ଦୁଃଖଦ ଘଟଣା ବିଷୟରେ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଟିକେ ଭାବିଲେ, ଗୋଟେ ଝିଅର ବାପା ବୋଉ ଯଦି ଏକଥା ଶୁଣିଥିବେ, ତାଙ୍କୁ କେମିତି ଲାଗିଥିବ? ତେବେ କିଟ୍ର କର୍ତ୍ତୃପକ୍ଷଙ୍କୁ ଆପଣମାନେ କ'ଣ କହିବେ ଏବଂ ଓଡ଼ିଶା ସରକାରଙ୍କୁ ଏ ବିଷୟରେ ଆପଣମାନଙ୍କର ଅବଗତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।